ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ବାହାରିଲି ଟିକେ ମାର୍କେଟ, ଟିକେ ଫ୍ରୁଟ୍ସ ଆଉ ଦହି ଘରେ ନଥିଲା ଆଣିବା ପାଇଁ। ତାପରେ ଦୋକାନରେ ଦେଖିଲା ବେଳକୁ ଗୋଟେ ନୂଆ ଫ୍ରୁଟ୍ସ ଦେଖିଲି। ତାର ନାଁ ମୁଁ ବିଲକୁଲ ଜାଣିନି ଆଉ ସେଠି ଲେଖା ବି ନଥିଲା। ଯଦି ଆପଣମାନେ ଜାଣିଥିବେ, ନିଶ୍ଚିତ ମୋତେ ଜଣେଇବେ ଫ୍ରୁଟ୍ସର ନାଁ କ'ଣ। ଏଇଟା ଫ୍ରୁଟ୍ସ କି ଭେଜିଟେବୁଲ୍, ଆକ୍ଚୁଆଲି ମୁଁ ଜାଣିନି। ଆଉ ଦହି ଟିକେ ଆଣିଲି ଆଉ ସବୁ ଫ୍ରୁଟ୍ସ ଟିକେ ଆଣିଲି। ଏଠି ଦିଶା ଦେଖନ୍ତୁ, ଚକୋଲେଟ୍ ତା ପାଇଁ ଗୋଟେ ଆଣିଥିଲି, ସେଥିପାଇଁ ସେ ବହୁତ ଖୁସି ହେଇଗଲା ଆଉ ମୋତେ କହୁଛି, "thank you mummy." ତାପରେ ଏଠି ମୁଁ କ'ଣ କରିବି ନା, ନଡ଼ିଆକୁ ପ୍ରଥମେ ଭାଙ୍ଗି ଦେଇଛି। ଭାଙ୍ଗିକି ତାକୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ମାନେ ଯେମିତି ନଡ଼ିଆ କୋରା ତିଆରି ହୁଏ, ସେଇ ଟାଇପ୍ର କରିଦେବି। ତାପରେ ସବୁ ଫ୍ରୁଟ୍ସକୁ ଟିକେ ଟିକେ ମାନେ କାଟିକି ଛୋଟ ଛୋଟ କରିଦେବି। ଆଉ କ୍ଷୀର ବି ମାନେ ଫୁଟେଇ ଦେଇଛି। ତାପରେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସକୁ କାଟିକି ମାନେ ଗୋଟେ ପ୍ଲେଟ୍ରେ ରେଡ଼ି କରିକି ରଖିଦେଇଛି। ତାପରେ ଆମେ ଇଏ କରିବା, ମାନେ ଯେଉଁ ଖୁଡ଼ୁମାଟା ଥିଲା, ସେଇଟା ଆକ୍ଚୁଆଲି 15-20 ଦିନ ତଳର ଥିଲା। ଆକ୍ଚୁଆଲି ମୁଁ ଘରୁ ସେଇଟା ଆଣିଥିଲି। ସେଇଟା ମଇଦାରେ ତିଆରି ହେଇଥିଲା। ଛୋଟ ଛୋଟ ମଇଦାରେ ମାନେ ଛୋଟ ଛୋଟ ଛଣା ହେଇଥିଲା, ଛୋଟ ଛୋଟ ପିସ୍ ହେଇକି। ଆକୁ ଆମର ଖୁଡ଼ୁମା କୁହନ୍ତି। ତାକୁ ମୁଁ ଟିକେ ଆଉ ଥରେ ଗରମ କରିଦେଇଛି। ତାପରେ ମୁଁ ଯେଉଁ କ୍ଷୀରକୁ ସିଝା କ୍ଷୀର ରଖିଥିଲି, ତାକୁ ମାନେ ପକାଇଦେଲି। ତା ଦେହରେ ସବୁ ଯେତିକି ଫ୍ରୁଟ୍ସ କାଟିକି ରଖିଥିଲି, ତାକୁ ମୁଁ ମିକ୍ସ କରିଦେଲି। ମିକ୍ସ କଲା ପରେ ସେଇ ଯେଉଁ ଆମର ଦହି ଥିଲା, ତାକୁ ବି ମିକ୍ସ କରିଦେଲି। ମିକ୍ସ କଲା ପରେ ଟିକେ ଚିନି ବି ଆଡ଼୍ କରିଦେଲି ମିଠା ପାଇଁ। ଗୁଡ଼ ଚାହିଁଲେ ଆପଣ ଆଡ଼୍ କରିପାରିବେ। ଯେହେତୁ ଗୁଡ଼ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିଲାଗି ମୁଁ ଚିନି ପକାଇଲି। ତାପରେ କ'ଣ କଲି ନା, ଟିକେ ଅଟାକୁ ଭାଜି ଦେଇଥିଲି। ଭାଜିଲା ପରେ ସେ ଅଟାକୁ ଟିକେ ଗ୍ରେଭି ମାନେ ଭଲ ଲାଗିବା ପାଇଁ, ଟେଷ୍ଟ ଗ୍ରେଭି ବି ଆସିବ ଟିକେ ଲାଗି, ଅଟା ବି ଟିକେ ଭାଜିକି ପକାଇ ଦେଇଥିଲି। ତାପରେ ଯେଉଁ ମୋର ଶିରିଣୀ ଥିଲା, ଯେଉଁ ଖୁଡ଼ୁମାଟା, ତାକୁ ଏଇଥିରେ ମିକ୍ସ କରିଦେଲି। ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ମୁଁ ବନଉଛି, ଏଇଟା ଆମର ସତ୍ୟନାରାୟଣ ପୂଜାରେ ହୁଏ। ଆକ୍ଚୁଆଲି ଏଇଟାକୁ ଶିରିଣୀ କୁହନ୍ତି, କିନ୍ତୁ ମୁଁ ଜାଣିନି ମାନେ ଓଡ଼ିଶାରେ ଅଲଗା ସାଇଡ଼୍ରେ କେଉଁଠି, କିନ୍ତୁ ଆମ ଭଦ୍ରକ ସାଇଡ଼୍ରେ ଏମିତି ଶିରିଣୀ ବନା ହୁଏ। ଆଉ ଏଇଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, ଟେଷ୍ଟ ଲାଗେ। ଯେହେତୁ ଏଇଟା ଭୋଗରେ ହୁଏ, ଭୋଗ ମାନେ ଠାକୁରଙ୍କ ପାଖରେ ଲାଗେ, ଗୋଲମରିଚ ଗୁଣ୍ଡ ବି ପଡ଼ିଥାଏ, ବହୁତ ସୁନ୍ଦର ଲାଗେ। କିନ୍ତୁ ଏଇଟା ଯେହେତୁ ମୁଁ ଘରେ ବନେଇଛି, ସେତେ ତ ଅବଶ୍ୟ ଟେଷ୍ଟ ଲାଗିବନି, କିନ୍ତୁ ପାଖାପାଖି ଟିକେ ଭଲ ଲାଗିବ ମୋତେ ଲାଗୁଛି। ମୁଁ ଜାଣିନି, କିନ୍ତୁ ଦେଖା ତ ବହୁତ ସୁନ୍ଦର ଦେଖାହେଉଛି। ନିଶ୍ଚିତ ଟ୍ରାଏ କରନ୍ତୁ। Thank you.